ଦିନରେ ତିନି ବଡ଼ ବଡ଼ ବ୍ୟବସାୟୀଙ୍କୁ ହରାଇଲା ଦେଶ। ସେମାନେ ସାଧାରଣ ବ୍ୟବସାୟୀ ନଥିଲେ, ନିଜ ନିଜ କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରିଥିଲେ, ବଡ଼ ବଡ଼ କମ୍ପାନୀକୁ ଟକ୍କର ଦେଉଥିଲେ। ଛୋଟ ବ୍ୟବସାୟୀକୁ କେମିତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ହୁଏ ସେ ବାଟ ଦେଖାଇଥିଲେ, ସଂଘର୍ଷରୁ ସଫଳତାର ସ୍ୱାଦ ଚାଖିଥିଲେ, ବ୍ୟବସାୟୀଙ୍କ ପାଇଁ ଆଦର୍ଶ ସାଜିଥିଲେ। ଆଜି ତାଙ୍କ ନିଧନରେ ପୁରା ଦେଶ ତାଙ୍କୁ ଝୁରୁଛି। ବିକାନେର ବାଲାର ପ୍ରତିଷ୍ଠାତା କେଦାରନାଥ ଅଗ୍ରୱାଲ 86 ବର୍ଷ ବୟସରେ ସେ ଆଖି ବୁଝିଛନ୍ତି। 1950 ମସିହାରେ ଦିଲ୍ଲୀରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ମୂଳଦୁଆ ଖୁବ୍ ଆଗରୁ ପଡ଼ିଥିଲା। 1905 ମସିହାରେ ସହରର ଗଳିରେ ତାଙ୍କ ପରିବାର ଏକ ମିଠା ଦୋକାନ ଖୋଲିଥିଲେ। ଏହି ଦୋକାନର ନାଁ ବିକାନେର ନମକିନ ଭଣ୍ଡାର ଥିଲା। ଲାଲା କେଦାରନାଥ 1950 ମସିହାରେ ତାଙ୍କ ଭାଇଙ୍କ ସହ ମନରେ ଅସମରେ ସ୍ୱପ୍ନ ନେଇ ଦିଲ୍ଲୀ ଚାଲି ଆସିଥିଲେ। ପ୍ରଥମେ ଦୁଇ ଭାଇ ବାଲ୍ଟିରେ ଭୁଜିଆ ଓ ରସଗୋଲା ଧରି ପୁରୁଣା ଦିଲ୍ଲୀର ଗଳିରେ ବୁଲୁଥିଲେ। ଏହାପରେ ଚାନ୍ଦି ଚୌକରେ ଦୁହେଁ ନିଜର ଏକ ଦୋକାନ ଦେଇଥିଲେ। ଭାରତରେ ବିକାନେରବାଲାଙ୍କର 60ରୁ ଅଧିକ ଦୋକାନ ଅଛି। ଏହା ବାଦ୍ ଆମେରିକା, ନ୍ୟୁଜିଲାଣ୍ଡ, ସିଙ୍ଗାପୁର, ନେପାଳ ଓ UAE ଭଳି ଦେଶରେ ମଧ୍ୟ ଏହାର ଦୋକାନ ଅଛି। ତାଙ୍କ କ୍ଷମତା, ଦୂରଦର୍ଶିତା ଓ ନେତୃତ୍ୱ ବେପାରକୁ ଖୁବ୍ ଉଚ୍ଚାକୁ ନେଇଥିବା ବେଳେ ତାଙ୍କ ନିଧନରେ ପୁରା ବିକାନେରବାଲା ପରିବାର ଯେମିତି ଭାଙ୍ଗି ପଡ଼ିଛି। ସେହିପରି ଓବ୍ରୟ ଗ୍ରୁପ୍ ଚେୟାରମ୍ୟାନ୍ ପ୍ରୀତିରାଜ ସିଂ ଓବ୍ରୟଙ୍କର ମଙ୍ଗଳବାର ଦେହାନ୍ତ ହୋଇଛି। 94 ବର୍ଷ ବୟସରେ ସେ ଆଖି ବୁଝିଛନ୍ତି। ପର୍ଯ୍ୟଟନ ଏବଂ ଆତିଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓବ୍ରୟଙ୍କୁ ପଦ୍ମଭୂଷଣ ସମେତ ଅନେକ ପ୍ରମୁଖ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କର ଅତୁଳନୀୟ ନେତୃତ୍ୱ ଏବଂ ଦୂରଦୃଷ୍ଟି ପାଇଁ ତାଙ୍କୁ ଆନ୍ତର୍ଜାତୀୟ ବିଳାସପୂର୍ଣ୍ଣ ଟ୍ରାଭେଲ୍ ମାର୍କେଟ୍ରେ ଲାଇଫ୍ ଟାଇମ୍ ଆଚିଭ୍ମେଣ୍ଟ ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ସାହାରା ଗ୍ରୁପ୍ର ମୁଖ୍ୟ ସୁବ୍ରତ ରାୟ 75 ବର୍ଷ ବୟସରେ ଆଖି ବୁଝିଛନ୍ତି। ଦୀର୍ଘ ଦିନ ଧରି ଉଚ୍ଚ ରକ୍ତଚାପ ଏବଂ ମଧୁପେୟ ଭଳି ଅନେକ ରୋଗରେ ପୀଡ଼ିତ ସୁବ୍ରତ ରାୟଙ୍କ ହୃଦଘାତ ହେତୁ ମୃତ୍ୟୁ ଘଟିଛି। ସେ ଖୁଚୁରା, ରିଏଲ ଇଷ୍ଟେଟ୍ ଏବଂ ଫାଇନାନ୍ସ, ହାଉସିଂ ଏବଂ ମିଡ଼ିଆ କ୍ଷେତ୍ରରେ ତାଙ୍କର ବ୍ୟବସାୟର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆଜି ଏହି ବଡ଼ ବଡ଼ ବ୍ୟବସାୟୀ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କୁ ଦେଶ ସବୁଦିନ ପାଇଁ ମନେ ରଖିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।